ଭେଣ୍ଟିଆ ପୁଅକୁ ହରାଇ ନ୍ୟାୟ ମାଗୁଛି ମା। ପୁଅ ମୃତ୍ୟୁର 24 ଦିନ ପରେ ବି ତଦନ୍ତ ସୁରୁ। ଏସ୍ପି ଡିଜିପି ସମସ୍ତଙ୍କ ଗୁହାରି ପରେ ବି ଆଗଉନି ତଦନ୍ତ। ଏବେ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି କେନ୍ଦ୍ରାପଡ଼ା ବ୍ଲକ ଜମଧର ଗାଁର ଦେବାଶିଷ ସେଠୀଙ୍କ ମା। ଗତ ଜୁଲାଇ 4 ତାରିଖ ଦିନ ଦେବାଶିଷ ସେଠୀଙ୍କ ମୃତଦେହ ଭାର୍ଗବି ମୁହାଣରୁ ଉଦ୍ଧାର ହୋଇଥିଲା। ସେବେଠୁ ତାଙ୍କ ପୁଅକୁ ହତ୍ୟା କରାଯାଇଛି ବୋଲି ପୋଲିସଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି ଦେବାଶିଷଙ୍କ ମା। କିନ୍ତୁ ଦୁର୍ଭାଗ୍ୟ, ସେବେଠୁ ପୋଲିସ ଦୁଇ ଜଣଙ୍କୁ ସନ୍ଦେହରେ ଅଟକ ରଖିଥିଲେ ସୁଦ୍ଧା ତଦନ୍ତ ଆଗକୁ ବଢ଼ୁନାହିଁ। ମୋ ପୁଅକୁ ମାରି ଦେଇଛନ୍ତି। ଚନ୍ଦ୍ରିକା ମହାପାତ୍ର ଯିଏକି ପଟ୍ଟାମୁଣ୍ଡେଇ ଥାନାର ଏସ୍ଆଇ ଅଛି, ସେ ତାକୁ ତା ସାଙ୍ଗରେ ତାର 12 ବର୍ଷ ହେଲା ତାର ସମ୍ପର୍କ ରଖିଦେଲେ। ଦୁଇ ଜଣ ଯୁଆଡ଼େ ଯାଆନ୍ତି ଯାହା କରନ୍ତି ଦୁଇ ଜଣ ଯାକ। ଏବେ ଏବେ ମାସେ 2 ମାସ ଖଣ୍ଡେ ହେବ ତାଙ୍କର ଝଗଡ଼ା ଝାଟି ହେଇଥିଲା। ଆଗରୁ ତାଙ୍କର କ'ଣ ଝଗଡ଼ା ଝାଟି ହୁଏ, ସିଏ ତାଙ୍କର ମୀମାଂସା କରିଦିଅନ୍ତି କି ତାଙ୍କ ବନ୍ଧୁ ଭିତରେ। ସେଇ ଚନ୍ଦ୍ରିକା ମହାପାତ୍ର ସାଙ୍ଗମାନେ ସେଇମାନେ ଡାକି ଡାକିକି ନେଇକି ମାରିଛନ୍ତି। କେନ୍ଦ୍ରାପଡ଼ା ଏସ୍ପିଙ୍କ କତିକି ଯାଇଦେଲି, ତାଙ୍କୁ ବି କହିକି ଦେଇକି ଆସିଛୁ, ତାଙ୍କୁ ଲେଖା ଦେଇକି ଆସିଛୁ, କହିକି ଆସିଛୁ। ସେ ବି କିଛି ଆଜି ପର୍ଯ୍ୟନ୍ତ 24 ଦିନ ହେଲାଣି ମୋ ପୁଅ ମରିବାର, କେହି କିଛି ଗୋଟେ ଆକ୍ସନ୍ ନେଉନାହାନ୍ତି ନା କେହି କିଛି ଗୋଟେ କରୁନାହାନ୍ତି। କାଲି ଭୋଜି କରିଥିଲେ ରୁମ୍ରେ ଦ୍ୱିପହର ସମୟରେ, ସେ ଭୋଜି କଥା କହିଲେ କହିଲେ ଭୋଜିରେ ବି ଆମ ସହିତ ସାମିଲ ଥିଲା ସେ। ଆମେ ଡାକିକି ଏଠି ଭୋଜି କରିଥିଲୁ ଆଉ ତାପରେ ଗାଧୋଇ ଆସିଲୁ। ଗାଧୋଇ ଆସିବା ପରେ ସେ ଭାସିଗଲା ବୋଲି ଏମିତି କହିଲେ। କହିବା ପରେ ତାପରେ ଆମେ ସେଠି ଉପସ୍ଥିତ ରହିକି ଯେତେବେଳେ ଡେଡ଼୍ ବଡ଼ିଟା ଉଠିଲା ଉପରକୁ, ମୁଁ ଦେଖିଲି ତା'ର ନାକ ଏଇଟା ପୋର୍ସନ୍ଟା ପୁରା ଛେଚା ହେଇଛି, ତ ପ୍ଲସ୍ ଓଠଟା ବି ଛେଚା ହେଇଛି, ଇଏ ଏପଟରୁ ବି ମାଡ଼ ହେଇଛି ଜୋରରେ ଗଳାପଟରୁ। ତେବେ ସେ ମାଡ଼ ଚିହ୍ନ ଦେଖିକି ଆମେ ତ କହିଲୁ ଏଇଟା ସ୍ପଟ୍ ମର୍ଡ଼ର କେସ୍, ସେଥିରେ ଆଉ ସନ୍ଦେହ ନାହିଁ। ହରିଜନ ଶୂନ୍ୟ ଥିବାରୁ ସେ ଆଭଏଡ଼୍ କରିଛନ୍ତି, ତାଙ୍କ ପରିବାର ଲୋକ ଆଭଏଡ଼୍ କରିକି ଏ କାଣ୍ଡଟି କରିଛନ୍ତି, ରାସ୍ତାରୁ ହଟେଇ ଦେଇଛନ୍ତି ଆଉ ତାଙ୍କ ବାହାଘର ପାଇଁ ଭବିଷ୍ୟତ ପାଇଁ ତାଙ୍କୁ କିଛି ଅସୁବିଧା ନ ହେବା ପାଇଁ। ପରିବାରର ଅଭିଯୋଗ, ଦେବାଶିଷଙ୍କ ମୃତ୍ୟୁ ମୃତ୍ୟୁ ନୁହେଁ, ଏହା ହତ୍ୟା। ଏହା ପଛରେ ରହିଛି ପ୍ରେମିକା ତଥା ପଟ୍ଟାମୁଣ୍ଡାଇ ଏଏସ୍ଆଇ ଚନ୍ଦ୍ରିକା ମହାପାତ୍ରଙ୍କ ହାତ। 10 ବର୍ଷ ତଳୁ ଚନ୍ଦ୍ରିକାଙ୍କୁ ଭଲ ପାଉଥିଲେ ଦେବାଶିଷ। ପୁରୀରେ ଦେବାଶିଷଙ୍କ ମୋବାଇଲ ଦୋକାନ ରହିଛି। ପୁରୀ ଏସ୍ସିଏସ୍ କଲେଜରେ ପାଠପଢ଼ା ସରିବା ପରେ ସେହିଠାରେ ହିଁ ମୋବାଇଲ ଦୋକାନ କରି ସେଟେଲ ହୋଇଯାଇଥିଲେ ଦେବାଶିଷ। ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ 2018ରେ ଯେତେବେଳେ ଚନ୍ଦ୍ରିକା ପୋଲିସ ଚାକିରି କଲେ, ସେବେଠୁ ଦୁହିଁଙ୍କ ସମ୍ପର୍କରେ ଆସିଥିଲା ତିକ୍ତତା। ଅନେକ ସମୟରେ ଦୁହିଁଙ୍କ ଭିତରେ ଝଗଡ଼ା ହେଉଥିଲା, ହେଲେ ଏହାକୁ ପରିବାର ଲୋକେ ଗୁରୁତ୍ୱ ଦେଉନଥିଲେ। ଭୁବନେଶ୍ୱରରେ ଅନେକ ଥର ସାଙ୍ଗମାନେ ସେମାନଙ୍କ ମଧ୍ୟରେ ହୋଇଥିବା ଝଗଡ଼ାର ସମାଧାନ ବି କରିଥିବା ପରିବାର ଲୋକେ କହିଛନ୍ତି। ଲକଡାଉନ ପାଇଁ ଦେବାଶିଷଙ୍କ ପୁରା ପରିବାର ଗାଁକୁ ଚାଲି ଆସିଥିଲେ। ଗତ ଜୁଲାଇ 4 ତାରିଖରେ ତାଙ୍କର କେହି ସାଙ୍ଗ ଫୋନ୍ କରି ଡାକିଥିଲେ ପୁରୀ। ଏହାପରେ ମିଳିଥିଲା ଦେବାଶିଷଙ୍କର ମୃତଦେହ। ମୃତଦେହରେ କ୍ଷତ ଚିହ୍ନ ଏବଂ ମୁଖରୁ ରକ୍ତ ବାହାରୁଥିବାର ଦେଖିଥିଲେ ମଧ୍ୟ ସନ୍ଦେହ କରିନଥିଲା ପୋଲିସ। ଥାନାରେ ଜବତ ୱାଗନର ଗାଡ଼ିକୁ ନେଇ ଏବେ ବି ପୋଲିସ କିଛି କହୁନାହିଁ। 4 ତାରିଖରେ ମୃତଦେହ ମିଳିବା ପରେ ପରିବାର ଲୋକେ ପୁରୀ ପୋଲିସ ନିକଟରେ ଅଭିଯୋଗ କରିଥିଲେ। 10 ତାରିଖରେ ଏଫ୍ଆଇଆର୍ ହୋଇଥିଲେ ମଧ୍ୟ ଏବେ ସୁଦ୍ଧା ତଦନ୍ତ ଆଗେଇ ନାହିଁ। ଆଜି କଂଗ୍ରେସର ଏକ ପ୍ରତିନିଧି ଦଳ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛି। ଦେବାଶିଷଙ୍କୁ ନ୍ୟାୟ ଦେବା ସହ ଅଭିଯୁକ୍ତଙ୍କୁ ଗିରଫ କରିବା ଓ ଭରଣ ପୋଷଣ ପାଇଁ 30 ଲକ୍ଷ ଟଙ୍କା ଦେବାକୁ କମିଶନଙ୍କ ପାଖରେ ଦଳ ଅନୁରୋଧ କରିଛି। ହଠାତ୍ ତାଙ୍କୁ ଡକାଗଲା ପୁରୀ। ପୁରୀରେ ତାଙ୍କୁ ହତ୍ୟା କରାଯାଇଛି। ବିଧବା ମା, ରୋଜଗାର ପାଇଁ କେହି ନାହାନ୍ତି। ଆମେ ଡିମାଣ୍ଡ କରୁଛୁ ତୁରନ୍ତ ଆରେଷ୍ଟ କରି ବିଚାର କରି ଦଣ୍ଡ ଦିଆଯାଉ। ତାଙ୍କୁ 30 ଲକ୍ଷ ମିନିମମ୍ ତାଙ୍କୁ ଦେଲେ ସେ ପରିବାରଟା ବଞ୍ଚିବ। ଇଏ ହରିଜନ ଜଣେ ସବର୍ଣ୍ଣ ଲୋକ, ଝିଅକୁ, ସ୍ତ୍ରୀଲୋକକୁ ଭଲ ପାଉଥିଲା ଏବଂ ଶେଷରେ ତାକୁ ନେଇକରି ହତ୍ୟା କରିଛନ୍ତି। ସେଥିଲାଗି 2 ଜଣ ଅଟକ ଅଛି ବୋଲି ଆମେ ଖବର ପାଇଛୁ, ଯେଉଁମାନେ ତାଙ୍କ ସାଙ୍ଗରେ ମର୍ଡ଼ର କରିଥିଲେ ଚନ୍ଦ୍ରିକା ମହାପାତ୍ର ସାଙ୍ଗରେ ଅଟକ ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଚନ୍ଦ୍ରିକା ମହାପାତ୍ରକୁ ଆରେଷ୍ଟ କରାଯାଇନି ଜଣେ ପୁଲିସ ଅଫିସର। ତାକୁ ଆରେଷ୍ଟ କରି ଜେଲ୍ରେ ପଠାଯାଉ, ଯେଉଁମାନେ କଲ୍ପିଟ ଯେଉଁମାନେ ମର୍ଡ଼ର କରିଛନ୍ତି, ଏବଂ ସେମାନଙ୍କ ତାଙ୍କ ଡିମାଣ୍ଡ ଅନୁସାରେ ତାଙ୍କୁ 30 ଲକ୍ଷ ଟଙ୍କା ସରକାର ଇନକ୍ୱାରି କରିକି ମଧ୍ୟ ସାଙ୍ଗେ ସାଙ୍ଗେ ତାଙ୍କୁ ଟଙ୍କା ଦିଅନ୍ତୁ, କମ୍ପନସେସନ୍ ଦିଅନ୍ତୁ। ପ୍ରଶ୍ନ ଉଠୁଛି, ପୋଲିସ ବୋଲି କ'ଣ ସବୁ ମାଫ? ପଟ୍ଟାମୁଣ୍ଡାଇ ପୋଲିସ ଏସ୍ଆଇ
ଚନ୍ଦ୍ରିକା ମହାପାତ୍ର ଏବେ କେଉଁଠି? ତଦନ୍ତକୁ ଚାପି ଦେବାକୁ ଚନ୍ଦ୍ରିକାଙ୍କ ଚାପ ରହିଛି କି? ଚନ୍ଦ୍ରିକାଙ୍କ ନାଁରେ ଅଭିଯୋଗ ଆସିଥିବା ବେଳେ ଏତେ ଦିନ ଧରି କେନ୍ଦ୍ରାପଡ଼ା ପୋଲିସ କ'ଣ କରୁଛି? ଦେବାଶିଷଙ୍କୁ ଫୋନ୍ କରି ପୁରୀ ଡାକିଥିଲା କିଏ? ଦେବାଶିଷଙ୍କ କଲ୍ ଡିଟେଲ୍ସ କାହିଁକି ଯାଞ୍ଚ କରୁନାହିଁ ପୋଲିସ? ଅଟକ ଦୁଇ ଜଣଙ୍କୁ ପୋଲିସ ଜେରା କରୁଛି ନା ନାହିଁ? ପୋଲିସ ଯେଉଁ କାର୍ ଜବତ କରିଛି ତାହା କାହାର? ଦେବାଶିଷଙ୍କ ମୃତ୍ୟୁ ଘଟଣାରେ ଏହି କାର୍ର କ'ଣ ସମ୍ପର୍କ ରହିଛି? ଏତେ ସବୁ ପ୍ରଶ୍ନର ଗୋଟିଏ ବି ଉତ୍ତର ଦେଇପାରିନି ପୋଲିସ। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ସହ ଭୁବନେଶ୍ୱରରୁ ରୋଶନ ନଥଙ୍କ ରିପୋର୍ଟ, ଦ ଅର୍ଗସ୍ ଟିଭି।